ତ ଆଜି ଆମେ ବନେଇବା ପାଇଁ ଯାଉଛେ ପୋଟଳର ଚଟଣି। ତ ତା ପାଇଁ ମୁଁ ଏଠି 5ଟି ପୋଟଳକୁ ଭଲ ଭାବରେ ଧୋଇକି ନେଇଛି। ଆପଣ ଆପଣଙ୍କର ପରିମାଣ ଯେତିକି ଦରକାର ପୋଟଳର ଚଟଣି ବନେଇବା ପାଇଁ, ଆପଣ ସେଇ ହିସାବରେ ପୋଟଳକୁ ନେବେ। ତ ତାପରେ ଆମେ କଣ କରିବା ନା, ଗ୍ୟାସକୁ ଅନ୍ କରିକି ତ ମୁଁ ଏଇଭଳିଆ ଗୋଟେ ସେକାଟେ ନେଇଛି ଆଉ ତା ଦେହରେ କଣ କରିବା ନା, ପୋଟଳକୁ ପୋଡ଼ିବା। ତ ସେକିବା ପାଇଁ ବା ପୋଡ଼ିବା ପାଇଁ ଭେରାଇଟି ପ୍ରକାରର ଆସୁଛି ମାନେ ସେକା। ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ସେଇଥିରେ ପୋଡ଼ି ପାରିବେ। ଚାହିଁଲେ ଚୁଲିରେ ମଧ୍ୟ ୟାକୁ ଭଲ ଭାବରେ ପୋଡ଼ି ପାରିବେ। ତ ଏବେ ଗୋଟେ ପଟ ସାଇଡ୍ ଯେହେତୁ ଆମର ଅଳ୍ପ ଅଳ୍ପ ହେଇଗଲାଣି, ମାନେ ୟାକୁ ଆମେ ମିଡିୟମ ଆଞ୍ଚରେ ଭଲ ଭାବରେ ୟାକୁ ପୋଡ଼ିବାର ଅଛି, କାହିଁକିନା ପୋଟଳ ମଧ୍ୟ ସିଝିବ ନା ତା ଦେହରେ। ଏବେ ଆପଣ ଦେଖିପାରୁଥିବେ, ପୋଟଳର ଦୁଇ ପଟ ସାଇଡ୍ ବା ପୋଟଳ ବି ଆମର ଭଲ ଭାବରେ ସେକି ହେଇଯାଇଛି ବା ପୋଡ଼ି ହେଇଯାଇଛି। ତ ଏବେ ମୁଁ ଗୋଟେ ଗୋଟେ କରିକି ସବୁତକ କାଢି ନେଇଛି। ତାପରେ କଣ କରୁଛି ନା, ଏଠି ମୁଁ ଗୋଟେ ପାତ୍ରରେ ଅଳ୍ପ ନର୍ମାଲ ପାଣି ନେଇଛି ଆଉ ତା ଦେହରେ ଏଇ ଗରମ ଥିବା ପୋଟଳକୁ ତା ଦେହରେ ପକେଇ ନେଉଛି। ପକେଇବାର ଗୋଟେ କାରଣ ଅଛି, କାହିଁକି ନା ପକେଇଦେଲେ କଣ ହବ ନା, ଯେହେତୁ ଏଇଟା ଗରମ ଥିବ, ତ ତାର ଯୋଉ ଚୋପା ଗୁଡ଼ିକ ଥିବ ନା, ସାଙ୍ଗେ ସାଙ୍ଗେ କଣ ହେଇଥିବ ନା, ଏଇଟା ଛାଡ଼ିଯିବ। ଆପଣ ଚାହିଁଲେ ବାଇଗଣ ପୋଡ଼ନ୍ତୁ କିମ୍ବା ଟମାଟୋ କିମ୍ବା ଜହ୍ନି, ଯାହା ବି ପୋଡ଼ନ୍ତୁ, ଏମିତି ପାଣିରେ ପକେଇଦେବେ ଗରମ ଗରମ, ତ ସାଙ୍ଗେ ସାଙ୍ଗେ ଚୋପାଟା ଛାଡ଼ିଯିବ, ଆପଣଙ୍କୁ ଏତେ ପ୍ରୋବ୍ଲେମ ଆଉ ହବନି। ତ ଏବେ ମୁଁ କଣ କରିଛି ନା, ଯେହେତୁ ସବୁତକ ପାଣିରୁ କାଢି ଦେଇଛି ଚୋପା ଛଡ଼େଇକି, ତ ଏବେ କଣ କରିବା ନା, ପୋଟଳଟିକୁ ଭଲ ଭାବରେ କଣ କରିବା ନା, ଚକଡ଼ି ନେବା। ତା ଦେହରେ ମୁଁ ଦଉଛି ଅଳ୍ପ ଟିକେ ବା 4ରୁ 5 ଠୋପା ଏଠି ସୋରିଷ ତେଲ, ଯାହାର ବାସ୍ନାଟା ଭଲ ଆସିବ। ଆଉ ତା ସହିତ କଣ କରୁଛି ନା, ରସୁଣ ଗୋଟେ କୋଲା ନେଇଛି, ତାକୁ ଭଲ ଭାବରେ ମୁଁ ଏଥିରେ ଦଳି ନେଉଛି। ଆଉ ଟିକେ ଭଲ ଲାଗିବା ପାଇଁ ସେଥିରେ କିଛି ପିଆଜ କଟା, ଟିକେ ଧନିଆ ପତ୍ର ଆଉ ଅଳ୍ପ ଏଠି ମୁଁ ବଢ଼ି ଆଗରୁ ଭାଜିକି ରଖିଥିଲି, ପକେଇ ନେଉଛି। ଆପଣ ଚାହିଁଲେ ଏଠି ମଧ୍ୟ କଣ କରିବେ ନା, ଯଦି ଆପଣଙ୍କୁ ଲଙ୍କା ପସନ୍ଦ ବା ରାଗ ପସନ୍ଦ, ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦଳି ଦେଲେ ଆହୁରି ଭଲ ଲାଗିବ। ମୋତେ ଲଙ୍କା ପସନ୍ଦ ନାହିଁ, ତ ମୁଁ ଏଠି ଲଙ୍କା ଦେଇନି। ଆଉ ଏଥିରେ କଣ କରିବା ନା, ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଏସବୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଦେଖିପାରୁଥିବେ, ଭଲ ଭାବରେ ଯେହେତୁ ଏଇଟା ମିକ୍ସ ହେଇଗଲାଣି ବା ଚକଟି ହେଇଗଲାଣି, ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି କ'ଣ ନା, ପୋଟଳର ଚଟଣି। ଆପଣ ୟାକୁ ନିଶ୍ଚୟ ଭାବରେ ପଖାଳ ଭାତ ସହିତ ଖାଆନ୍ତୁ ଆଉ କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।